Charm. Very nice. मार्च मास 8 तारीख को विश्व महिला दिवस भाबरे पालन करा जाउछि जहा कि नारी सुरक्षा और नारी स्वाधीनता को गुरुत्व देई एही दिवस पालन करा जाउथवा बेले आज केन्दुझर जिल्ला रो चंपुआ कोर्ट परिसर रे देखिबा को मिलिछि एक हृदयस्पर्शी दृश्य जे 42 वर्ष दृष्टिशक्ति हराइथिबा सरासपसी ग्रामर निरंजन महंत को विवाह करिछंती टेरंटी ग्रामर मालती महंत तबे सहकारी जिल्लापाल तथा सब रजिस्ट्रार श्वेतपद्मा धळंक निकट रे जे जा निज निज इच्छा रे विवाह करिसंती बोली स्पष्टीकरण दैछंती तेनु ए संपर्क रे श्रीमती धळंक पचारिबारु से कहिथिले जे आज आमे माने बहुत खुशी काहे किना आम कार्यालय रे समस्तकर सहयोग रे मालती महंत और दृष्टिशक्ति हराइथिबा निरंजन महंत को भली दुई प्राप्तवयस्कंकु विवाह कराई पारिछु सेपटे आज विश्व महिला दिवस होइथिबा बेले आम कार्यालय रे एहा एक विराट कार्य करा जाइछि आउ उभयंक दाम्पत्य जीवन दीर्घमय हेउ बोली कामना करुछु तेबे निरंजनकर कहिबा अनुजाई मु गर्वर सह कहुछि जे मालती जणे भल झियो तेणु किछि दिन पूर्वरु मु मालती को विवाह करिबि बोली प्रस्ताव देइथिलि एथिरे मालती तांकर सहमति प्रकाश करिबा परे कोर्टरे विवाह कार्य करा जाइथिला किंतु मो सहित जेतु ए मैडम विवाह कहिबा पई इच्छुक हले मु बोली जई कहि जे मैडम मु आपनक विवाह हेबी से मु कथा राजी हले एवं मो सहित विवाह हले କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆଜିକାର ଏହି ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଏତିକି କହିବି ଯେ ଏହିପରି ସବୁଦିନେ ଆମେ ଦୁଇ ଜଣ ଖୁସିରେ ରହୁଁ ଆଉ ସମସ୍ତେ ସମସ୍ତଙ୍କୁ ମାନେ ମୁଁ କହିବି ମହିଳାମାନଙ୍କୁ ମଧ୍ୟ କିଛି କହିବି ଏବଂ ପୁରୁଷମାନଙ୍କୁ ମଧ୍ୟ କିଛି କହିବି ଯେ ଏ ମହିଳା ପୁରୁଷ ଭିତରେ କିଛି ମତ ପାର୍ଥକ୍ୟ କିଛି ରହୁନାହିଁ ଆଉ ମୁଁ ଯେମିତି ଖୁସିରେ ଯାଉଛି ସେଇଭଳିଆ ସବୁଦିନେ ଅନ୍ୟପଟେ ମହିଳା ଦିବସରେ ମହିଳା ଓ ପୁରୁଷ ମଧ୍ୟରେ ପାର୍ଥକ୍ୟ ନ ରହୁ ଆଉ ମୁଁ ଯେମିତି ଆଜି ଖୁସି ଅଛି ସମସ୍ତେ ସେହିଭଳି ଖୁସିରେ ରୁହନ୍ତୁ ବୋଲି ନିରଞ୍ଜନ ତାଙ୍କ ବାର୍ତ୍ତା ଦେଇଛନ୍ତି ତେବେ ମାଳତୀ ମଧ୍ୟ ନିରଞ୍ଜନକୁ ଜୀବନସାଥୀ ଭାବେ ପାଇ ଖୁସି ଥିବା କହିଥିବା ବେଳେ ଉଭୟଙ୍କୁ ଓକିଲଙ୍କ ସହାୟତାରେ ସବ୍ ରେଜିଷ୍ଟ୍ରାରଙ୍କ ସମ୍ମୁଖରେ କୋର୍ଟ ମ୍ୟାରେଜ୍ କରାଯାଇଥିଲା ଆଉ ଏହି ସମୟରେ ଉକ୍ତ କାର୍ଯ୍ୟାଳୟର ବହୁ କର୍ମଚାରୀ ମାଳତୀଙ୍କର ଏହି ପଦକ୍ଷେପ ଓ ମହିଳା ଦିବସରେ ଏହିଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ମ୍ୟାରେଜ୍ ଏଫିଡେଭିଟ୍ କରେଇଲୁ କରିକି ସମସ୍ତେ ଖୁସି ଲାଗୁଛି ଜଣେ ପ୍ରାପ୍ତବୟସ୍କ ହ୍ୟାଣ୍ଡିକାପ୍ ହୋଇଥିବାରୁ ତାଙ୍କୁ ଜଣେ ମହିଳା ସ୍ୱଇଚ୍ଛାରେ ଗ୍ରହଣ କରିଥିବାରୁ ଆମେ ଖୁସି ମାନେ ହେଉଛନ୍ତି ମୋ ପଡ଼ୋଶୀ ଗାଁର ଆମ ଗାଁ ରାଣୀଗୁଡ଼ା ଆମମାନଙ୍କ ଗାଁ ହେଉଛି ସ୍ୱରାଜପୋଷୀ ଇଏ ଜଣେ ବ୍ଲାଇଣ୍ଡ ଲୋକ ଦେଖିପାରନ୍ତିନି ଯାହା ହଉ ତାଙ୍କ ଭାଗ୍ୟକୁ ଜଣେ ସ୍ୱଇଚ୍ଛାରେ ତାଙ୍କୁ ମାନେ ଆପଣେଇ ନେଲେ ମୁଁ ଜୀବନସାଥୀ କରିବି ବୋଲିକି ସେଇଟା ମୁଁ ବି ଗାଁରେ ଯେତେବେଳେ ଶୁଣିଲି ବହୁତ ଖୁସି ହେଲି ଏବଂ ତାଙ୍କୁ ଦୁଇ ଜଣଙ୍କୁ ମୁଁ ପରାମର୍ଶ କଲି ଏବଂ ମୁଁ କହିଲି ଯେ ତୁମ ଦୁଇ ଜଣ ଯାକ ଜୀବନସାଥୀ ହେଇକିନା ଆମ କୋର୍ଟରେ ଲିଗାଲ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଭାବରେ ମୁଁ କୋର୍ଟ ମ୍ୟାରେଜ୍ କରିବି ବୋଲିକି ତାଙ୍କୁ ଦୁଇ ଜଣଙ୍କୁ ଯାହା ପରାମର୍ଶ କଲି ମୋ ପରାମର୍ଶରେ ସେମାନେ ରାଜି ହେଇକି ଆଜି ଦୁହେଁ ଆସିକି କୋର୍ଟ ମ୍ୟାରେଜ୍ କଲେ ଏବଂ ଏମିତି ଏକ ଭଲ ଦିବସରେ ଆସିକି ଦୁଇ ଜଣ ଯାକ କୋର୍ଟ ମ୍ୟାରେଜ୍ କରିଛନ୍ତି ଯେଉଁଟାକି ୱାର୍ଲଡ ଓମେନ୍ସ ଡେରେ ତେଣୁକି ମୋତେ ବହୁତ ଖୁସି ଲାଗୁଛି ଏବଂ ଗର୍ବ ବି ଲାଗୁଛି କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ କୋଣାର୍କ ଲାଇଭ୍